या कुंदेन्दु तुषार हार धवला या शुभ्र वस्त्रावृता या वीणा वरदंड मंडित करा या श्वेत पद्मासना या ब्रह्माच्युत शंकर प्रवीति वीर देवे सदा वंदिता सा माम पातु मीरा भगवती निशेष जाट्यापा ओम सर्वगने सर्ववरदे सर्वदुष्ट भयंकरी सर्वदुखहरे देवी महामीरा नमोस्तुते सिद्धि बुद्धि प्रदे देवी भुक्ति मुक्ति प्रदायिनी मंत्रमूर्ते सदा देवी महामीरा नमोस्तुते अत्यंत रहिते देवी आद्य शक्ते महेश्वरी योग दे योग संभुते महामीरा नमोस्तुते महामीरा नमोस्तुते। मा आज आम आलोचना करवा चिरंतनीर पृष्ठा 162 विषय वस्तु होची कर्मर भ्रांति। कर्मर भ्रांति आम दिव्य कर्म उपर आलोचना करथले सेथिरे बहुत कथा देखिले आज आम पढ़ा कर्मर भ्रांति। माँ कौन कहते भ्रांति अर्थ हूँ भूल धारणा तेना माँ कौन कहते पढ़ा माँ कहते उत्तेजना त्वरा एवं अस्थिरता तुमको केउठार हेले पहुंचाई पारिबो नाही। यहा समुद्र उपर फेण भली यहा गोटे प्रकार हो हो तंबी तोफान जहा अल्प क्षण भीतर फुस्की जाए। लोकंकर गोटे धारणा अछि जे यदि से माने प्रति मुहूर्त रे धान दौड़ न करिवे एवं उत्तेजनापूर्ण कर्म भीतर पसि न जिवे ताहाले से माने किछि कार्य करू नाहंती। यह तथाकथित डीएनए द्वारा किछि परिवर्तन करि दे हेबो बोली जदि केहि भावु थांदि तेबे ताहा मिथ्या। यहा हला गोटिए कप रे पानी नै सेई पानी को चामच रे तरबर करि घांटीबा भली व्यापार सेथिरे अवश्य पानी घांटी हेउ थाए किंतु तद्वारा पानी रो किछि परिवर्तन हेउ न थाए। कर्म उपरे जो मिथ्या धारणा थाए ताहा मनुष्य प्रकृति रो सबुठारु बड़ भ्रांति। एहा अग्रगति रे बाधा दिए कारण एहा तुमको एक उत्तेजित गतिवृत्ति रे पकाई थाए। शांति भितरे निरवता भितरे एवं अविचलितता बा स्थिरता भितरे ए पृथ्वी तयारी होइतिला एवं सतकु सत तुम्हें जदि किछि गढ़िबाकु चाहुथाओ ताहेले शांति निरवता ओ स्थिरता भितरे ही तुम्हें किछि करि पारिबो। एपरि भाबिबा अज्ञान जे सकाळु संजो जाए तुम्हें खाली दौड़थिबो एवं तुच्छ जिनिष गुडाक उपरे पंड श्रम करि चालिथिबो आउ भाबुथिबो जे तद्वारा तुम्हें पृथ्वीर कौन गोटे करि पकाउछ। एपरि भाबिबा अज्ञान जे सकाळु संजो जाए तुम्हें खाली दौड़थिबो एवं तुच्छ जिनिष गुडाक उपरे पंड श्रम करि चालिथिबो आ भावुव जे तद्वारा तुम्हें पृथ्वी कौन गोटे कर पकाउच। आम कर्म बहुत थर आलोचना कले दिव्य कर्म कौटा ना केवल देहा मा चाहिए मो भर परिप्रकाश होगा किंतु अनेक लोक भावती नर्माली जदि मु ठाकुर पूजा करुची ताहले सेटा हला दिव्य कर्म जदि मु मनुष्य सेवा करुची दुख जो मैंने दरिद्रे रही जो मैंने दुखरे रही जदि सहयोग करुच्ची सेवा करुच्ची से भगवान सेवा बा दिव्य कर्म। अनाथ को आश्रय दवा दरिद्र को दान करवा एगुडा सब आम भावुच दिव्य कर्म बोली। तेणु माँ इटी
କର୍ମ ଭିତରେ ଯେଉଁମାନେ ଦୈନନ୍ଦିନ ଜୀବନରେ ଯେତେବେଳେ ଆମେ କର୍ମ କରୁଛେ ତା ବିଷୟରେ ଆଉ ଟିକେ ଡିଟେଲ୍ସ ମା କହୁଛନ୍ତି। ଆଉ ପୂର୍ବରୁ ଆମେ ଅଲରେଡି କଥା ହେଇ ସାରିଛନ୍ତି ଯେ ଆମକୁ ବାହାରକୁ ମହାନ ଦେଖାଯାଉଥାଇ ପାରେ ଏବଂ ସେଟା ମହାନ ଅନ୍ୟ କର୍ମ ଅପେକ୍ଷା ସେଟା ନିଶ୍ଚିତ ମହତ୍ତର କର୍ମ, କିନ୍ତୁ ତା ଭିତରେ ଯଦି ନିଜର କାମନା ବାସନା ଅଛି, ନିଜର ପ୍ରତିଷ୍ଠା ପାଇଁ ଅଛି, କ୍ଷମତା ପାଇଁ ଅଛି, ମାନ ସମ୍ମାନ ପାଇଁ ଅଛି, ପ୍ରଶଂସା ପାଇଁ ଅଛି, ତାହେଲେ ସେ କର୍ମଟା ଦିବ୍ୟ କର୍ମ ନୁହଁ। କିନ୍ତୁ ଆହୁରି ଭିତରକୁ ଯାଇକି ମା କହୁଛନ୍ତି, ଆମେ ଯେତେବେଳେ କାମ କରୁଛେ ବେଳେବେଳେ ଦେଖିଥିବା ଆମର ଚତୁଃପାର୍ଶ୍ୱରେ ଯଦି ତମେ ନୀରବରେ ରହି ଗୋଟେ ପିଲା କିଛି କରୁଥିବ ଘରେ, ବେଳେବେଳେ ଯଦି ଗୋଟେ ଛୋଟ ଛୁଆଟା ବେଶୀ ନୀରବରେ ବସି କିଛି କରୁଥିବ, ପାଟିତୁଣ୍ଡ ଘରେ କରୁନଥିବ ବା ଭଙ୍ଗାରୁଜା କରୁନଥିବ, ବେଳେବେଳେ ଅଭିଭାବକ ମାନେ କୁହନ୍ତି ପିଲାଟା କ'ଣ ଏତେ ଶାନ୍ତ ନୀରବ ରହୁଛି, ତା ଦେହ ଖରାପ ଅଛି କି, ଡାକ୍ତର ଟିକେ ଦେଖାଅ। ନୀରବ ରହିଲେ କହିବେ ଦେହ ଖରାପ ଅଛି କି, ଯଦି ପାଟିତୁଣ୍ଡ କରୁଛି, ଝଗଡ଼ା ଝାଟି କରୁଛି, ଭଙ୍ଗାରୁଜା କରୁଛି, ତାହେଲେ ଠିକ। ପ୍ରକୃତରେ ଆଉ ଗୋଟେ ଆଉ ବେଳେବେଳେ ଦେଖିବ ଗୋଟେ ମଜା କଥା ହୁଏ, ଘରେ ଟିକେ ବୟସ୍କା ବା ବୟସ୍କ ଲୋକ ଥିବେ, ସିଏ ଘରେ ବସିଥିବେ, ସେ ତ ବିଶେଷ କିଛି କାମ କରିପାରୁନଥିବେ, ତେଣୁ ବା କରିବାକୁ ବି ଘରେ ସୁଯୋଗ ଦିଅନ୍ତିନି, କାହିଁକି ନା ଏତେ ବୟସ ହେଇଗଲାଣି ଆମେ ଥାଉ ଥାଉ କାହିଁକି, ସିଏ ଏତେ ଅଧିକ ବୟସରେ ବି ସେ ଘରେ କାମ କରୁଥିବେ, ଗୋଡ଼ ହାତ ଚାଲୁନାହିଁ, ଇଏ କରୁନି, ସେଥିରେ କାମ କରିବେ। କିନ୍ତୁ ସେ ଯେତେବେଳେ ଥିବେ ଘରେ ଛୁଆ ବା ଛୁଆ ପିଲା ବଡ଼ ଲୋକ ସମସ୍ତେ ଥିବେ, କେଟର ହଉଥିବେ, ତାଙ୍କୁ ଠିକ ଲାଗୁଥିବ। ଯଦି ଦେଖିବ ମନେ କରାଯାଉ କୌଣସି ଗୋଟିଏ ଦିନ ଏମିତି ଏକ ସିଚୁଏସନ୍ ହୁଏ, ଆମେ ଟିକେ ଇମାଜିନ୍ କରିବା, ଭିଜୁଆଲାଇଜ୍ କରିବା, କଳ୍ପନା କରିବା ଯେ କେହି ପାଟି କରୁନାହାନ୍ତି, ସବୁ କାମ ଚାଲିଛି, ଶବ୍ଦ କେଉଁଠି ହଉନି, ରୋଷେଇ ସିଏ କରୁଛନ୍ତି ସିଏ ବି ଶବ୍ଦ ନାହିଁ, ପୁରା ଧୀର ସ୍ଥିରରେ ରୋଷେଇ ହଉଛି। ସେଠି ଅନ୍ୟମାନେ ନିଜ ପାଠ ପଢୁଛନ୍ତି ଛୋଟ ଛୁଆମାନେ, ସେମାନେ ମଧ୍ୟ କଥାବାର୍ତ୍ତା ନାହିଁ, ପାଟି ନାହିଁ, ନୀରବରେ ସବୁ ଚାଲିଛି। ବଡ଼ ଲୋକମାନେ ସେ ତାଙ୍କର କ'ଣ କାମ କରୁଛନ୍ତି, ଘର କାମ, ଅଫିସ କାମ, ଚର୍ଚ୍ଚା କରୁଛନ୍ତି, କିନ୍ତୁ ଶବ୍ଦ ବିଶେଷ ବାହାରକୁ ପୁରା ସାଇଲେଣ୍ଟଲି ରହିଛନ୍ତି, ଜମାରୁ କୋଉଠି କିଛି ସୋର ସାର ନାହିଁ। ଯଦି ସେ ବୟସ୍କା ଲୋକ ବସିଥିବେ ଏବଂ ତାଙ୍କ ଚତୁଃପାର୍ଶ୍ୱରେ ଲୋକ କେହି ନଥିବେ, ଯେ ଯାହା ରୁମ୍ରେ ଯିଏ ଯୋଉଠି କାମ କରୁଥିବେ, କିଛି ସମୟ ଯଦି ଅଧଘଣ୍ଟାଟେ ବି ହେଇଗଲେ ବହୁତ, କୁଆଡେ ସବୁ ମରି ହଜି ଗଲେଣି ନା ନା କ'ଣ, କିଛି ସୋର ସାର ନାହିଁ, ମାନେ ଶବ୍ଦ ହେଲେ ହିଁ କେହି କିଛି କରୁନାହାନ୍ତି କାମ, କୋଉଠି ଘୁଙ୍ଗୁଡ଼ି ମାରିଲେ କ'ଣ କଲେ, ଯଦି ସୋର ସାର ନାହିଁ, ଶବ୍ଦ ନାହିଁ, ତାହେଲେ ସାଧାରଣତଃ ଆମେ ଭାବୁ ଯେ କିଛି କାମ ହଉନାହିଁ। ମା କହୁଛନ୍ତି ଏଇଟା ଗୋଟେ ଭ୍ରାନ୍ତ ଧାରଣା, କ'ଣ କହିଲେ, ଉତ୍ତେଜନା, ଉତ୍ତେଜନା ମାନେ ଉତ୍ତେଜନା ତ ବୁଝିପାରୁଥିବା ମାନେ ଅତି ପ୍ରତିକ୍ରିୟାଶୀଳ ହେଇକି କାମ କରିବା, ହଁ, ଆଉ ତ୍ୱରା, ତ୍ୱରା ହଉଛି ଶୀଘ୍ର, ତର୍ତା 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 ତର୍ତର ହେଇ କାମ କରିବା, ଯୋଉଟା ତ୍ୱରା ମାନେ ଶୀଘ୍ର ହେଇ କାମ କରିବା। ଅସ୍ଥିରତା, ଅସ୍ଥିରତା ଅର୍ଥ ହଉଛି ଧୀରେ ସ୍ଥିରେ ସେ କାମ ନ କରିକି କରୁଥିବ, ଦୌଡ଼ି ଯାଉଥିବ, ଏ କେତେ କାମ ମଣିଷ କରିବ କହିଲ, ଏତେ କାମ ଅଛି, ଏ କାମ ଅଛି, ସେ କାମ ଅଛି, ମୁଁ ଏଇଟା କରିପକେଇବି, ଏଇଟା ଏଇଟା ଟିକେ ହାତ ମାରିବେ, ସେଟା ଟିକେ ହାତ ମାରି ପକେଇବ, ଆଉ କେତେ ଜଣ ଖାଲି ପାଟି କରୁଥିବେ, ମୋରି ପୋପରେ ସବୁ କାମ ଖାଲି ଦଉଛନ୍ତି, ଏଇଟା କରିବି ନା ସେଟା କରିବି, ଏଇ ଅମୁକ କାମ ଅଛି, ଏ ସେଟା କିଏ କଲା, ଏ ସବୁ କୁଆଡେ ଗଲ, ହେ ଆରେ ଏ କାମ କରୁନ, କଣ ହବ, ମରି ହଜି ଗଲାଣି ଗଲା, ରମ ଏଇଟା କରିବ, ସେ କାମ ଟିକେ ହାତ ମାରିଦବ, ଏଠି ହାତ ମାରିଦବ, ସେଠି ହାତ ମାରିଦବ, ଏତେ ଅସ୍ଥିର ଯେ। ଯଦି ଏଗୁଡ଼ାକ ତମେ ଏଇଭଳି ଭାବରେ କାମ କରୁଥିବ, ମା କହୁଛନ୍ତି ଏଗୁଡ଼ା ସବୁ କିଛି କାର୍ଯ୍ୟ ପ୍ରକୃତିରେ ଗୋଟେ କିଛି କାର୍ଯ୍ୟ ସାଧିତ ହବନି ତା ଦ୍ୱାରା। ଡିଟେଲ୍ସ କହୁଛନ୍ତି, କଣ କହୁଛନ୍ତି, ସମୁଦ୍ରରେ ଫେଣ ଯେମିତି କଣ ହୁଏ, ଫେଣଟା ଦେଖାଯାଏ ବହୁତ ଜୋରରେ ଫେଣ, ତାପରେ ଧୀରେ କିରି ପାଣିରେ ମିଶିଯାଏ, ସାଙ୍ଗେ ସାଙ୍ଗେ ଅଳ୍ପ କ୍ଷଣ ଭିତରେ ଫୁସ୍କି ଯାଏ, ତମ୍ବି ତୋଫାନ, ତମ୍ବି ତୋଫାନ କଣ, ଜୋରରେ ଗୋଟେ ଦେଖିବ ବେଳେବେଳେ ଗୋଟେ ଗୋଟେ ପ୍ରକାର ତୋଫାନ ଅଛି, ଧାଇଁକି ମାଡି ଆସିବେ, କିନ୍ତୁ ସେ ପ୍ରକାର ତୋଫାନ ବେଶୀ ସମୟ ରହିନି, ତାପରେ କିଛି ସମୟ ପରେ ସେ ପୁଣି କୁଆଡେ ପଳେଇବ, ଆଉ ତୋଫାନ ନା ବର୍ଷା ନା କିଛି ନାହିଁ, ବର୍ଷା ଫର୍ଷା କିଛି ନାହିଁ, ମାଡି ଆସିବ ଜୋରେ କୁଆଡେ ପଳେଇବ ଧୂଆଁ, ସେଇଥିପାଇଁ ଅଳ୍ପ କ୍ଷଣ ଭିତରେ ଫୁସ୍କି ଯାଏ। ଯୋଉମାନେ ଉତ୍ତେଜନା ପ୍ରବଣ ହେଇ ତରତର ହେଇ
ଅସ୍ଥିର ହୋଇକି ଖାଲି କହି ହଉଥିବେ, ଏସା କାମ ତେସା କାମ କରୁଥିବେ, କାମ କରୁଥିବେ, ପାଟିତୁଣ୍ଡ କରୁଥିବେ, ଶୀଘ୍ର ଶୀଘ୍ର ତର୍ତ୍ତ ତର୍ତ୍ତରେ କରୁଥିବେ, ଜାଣି ରଖିବା ଯେ ସେ କାମ ଅଳ୍ପ କ୍ଷଣ ଭିତରେ ଫୁସ୍କି ଯିବ, ଧାଁ ଦୌଡ଼ ହଉଥିବ, ଏପଟ ସେପଟ ହଉଥିବ, ସେ କିଛି ମାନେ କହୁଛନ୍ତି ତାହେଲେ ଜାଣିବ ଯେ ସେମାନେ କିଛି କାର୍ଯ୍ୟ କରୁନାହାନ୍ତି। କେମିତି କେମିତି? ଆଉ ଗୋଟେ ଏକ୍ଜାମ୍ପଲ ଏଇଠି ଦେଲେ, କ'ଣ ଏକ୍ଜାମ୍ପଲ ଦେଲେ ନା, ଗୋଟେ କପ୍ରେ କପ୍ରେ ପାଣି ନବ, ଆଉ ଗୋଟେ ପାଣି ଚାମଚ ନେଇ ତାକୁ ଖାଲି ଘାଣ୍ଟିବ, ଘାଣ୍ଟିଲେ ସେ ପାଣିରୁ କିଛି ପରିବର୍ତ୍ତନ ହବ? ଖାଲି ପାଣିଟା କପ୍ରେ ବସି ଘାଣ୍ଟିବ, କିଛି ହବନି। ବରଂ ଏମିତି ହେଇପାରେ ପାଣି ଉଛୁଲିକି ବାହାରେ ପଡ଼ିଯାଇପାରେ, ଯେତେ ତମେ ଜୋରେ ବେଶୀ ଜୋରେ ଘାଣ୍ଟିଲ। ସେଇଭଳିଆ ଯେତେବେଳେ ଆମେ କାମ କଲାବେଳେ ଯଦି ଉତ୍ତେଜନାପୂର୍ଣ୍ଣ ହେଇ କାମ କଲୁ, ବେଶୀ ତରତର ହେଇ କାମ କଲୁ, ବେଶୀ ତରତର ହେଇ କାମ କଲୁ, ତାହେଲେ ଅସ୍ଥିର ହେଇ କାମ କଲୁ, ତେବେ ସେ କାର୍ଯ୍ୟ ବିଗିଡ଼ି ଯିବ ସିନା, କେବେ ବି କାର୍ଯ୍ୟ ଭଲ ଭାବରେ ସାଧିତ ହେଇପାରିବ ନାହିଁ ମା କହୁଛନ୍ତି। ସେଥିପାଇଁ ଯଦି ଦେଖ, ଯଦି କାର୍ଯ୍ୟ ସାଧିତ ନହେଲା, ତମେ ଯେତେ ଘଣ୍ଟି ଚକଡ଼ି ଯେତେ ହେଇକି ଯୋଉ ବାଡ଼େଇ କଚାଡ଼ି କାମ କଲ, ତାର କିଛି ମୂଲ୍ୟ ଅଛି? କିଛି ମୂଲ୍ୟ ହେଲାନି। ସେଇଥିପାଇଁ ମା କହୁଛନ୍ତି ତାହେଲେ ସେମାନେ କିଛି କାର୍ଯ୍ୟ କରିନାହାନ୍ତି, ଯାହା କାର୍ଯ୍ୟ କରୁନାହାନ୍ତି, ଯାହା ଥିଲା ସେୟା ରହିଲା। ଏହା ତଥାକଥିତ ଡିଆଁ ଡେଇଁ ଦ୍ଵାରା, ଏହି ଭଳିଆ ତଥାକଥିତ ଡିଆଁ ଡେଇଁ ଦ୍ଵାରା କିଛି ପରିବର୍ତ୍ତନ ହେବ ଯଦି କିଏ ଭାବୁଥାନ୍ତି, ତେବେ ସେଟା ହଉଛି ମିଥ୍ୟା। ବା ସ୍ପଷ୍ଟ ଭାବେ କହିଲେ ସେଟା ହଉଛି ମିଥ୍ୟା। ସାବିତ୍ରୀରେ ଯେମିତି କୁହାହେଇଛି, ୱାଟ୍ ୱିଲ୍ ଆୱେକ୍ ହ୍ୱାଇଲ୍ ୱାଇଜ୍ ମ୍ୟାନ୍ ଟକ୍ ଆଣ୍ଡ ସ୍ଲିପ୍, ହ୍ୱାଇଲ୍ ୱାଇଜ୍ ମ୍ୟାନ୍ ଟକ୍ ଆଣ୍ଡ ସ୍ଲିପ୍। ତଥାକଥିତ ଜ୍ଞାନୀ, ତଥାକଥିତ ଜ୍ଞାନୀ ଯୋଉମାନେ ପ୍ରାଜ୍ଞବାନ ବ୍ୟକ୍ତି, ଯୋଉମାନେ ଭଗବାନ ସହିତ ଏକୀଭୂତ ହେଇଛନ୍ତି, ଭଗବାନ ଠାରୁ ଜ୍ଞାନ ଆହରଣ କରୁଛନ୍ତି, ସେମାନଙ୍କ କଥା କୁହାଯାଉନି। ତଥାକଥିତ ଜ୍ଞାନୀ ବୋଲଉଥିବା ଲୋକ ଯେତେବେଳେ ଟକ୍ ଆଣ୍ଡ ସ୍ଲିପ୍, କହି କହି ଥକିକିରି ଶୋଇପଡ଼ିବେ, ସେତେବେଳେ ହିଁ ବଡ଼ ବଡ଼ ଘଟଣା ଘଟିଥାଏ। ତେଣୁ ଆମେ ଯୋଉ ଖାଲି ଉତ୍ତେଜନା ଆସି ତରତର ହେଇ ଅସ୍ଥିର ହେଇ କାର୍ଯ୍ୟ କରୁଛୁ, ପ୍ରକୃତରେ ଆମେ କିଛି କାମ କରୁନୁ। ଏବଂ ଯଦି ଆମେ ଭାବୁଛୁ ଯେ ଏଇଭଳିଆ ହେଲେ କାମ ବହୁତ ହୁଏ, ଯଦି ସାଇଲେନ୍ସ ହେଇ ରହିଛନ୍ତି କିଛି କାମ ହଉନାହିଁ, ତାହେଲେ ବା କହୁଛନ୍ତି ଏଇଟା ସବୁଠାରୁ ବଡ଼ ଭ୍ରାନ୍ତି, ଏହା ଅଗ୍ରଗତିରେ ବାଧା ଦିଏ, କାରଣ ତୁମକୁ ଏକ ଉତ୍ତେଜିତ ଗତିବୃତ୍ତିରେ ପକାଇଥାଏ। ତେଣୁ ଯେମିତି ଅତି ଜୋରରେ ଘାଣ୍ଟିଲେ କପ୍ରୁ ପାଣି କେବଳ ବାହାରକୁ ବାହାରିଯିବ, ସିନା କିଛି ହବନି, କିଛି ଲାଭ ହବନି। ତେଣୁ ଶାନ୍ତି ଭିତରେ, ନିରବତା ଭିତରେ, ଅବିଚଳତା ଅବିଚଳିତତା ବା ସ୍ଥିରତା ଭିତରେ ଶାନ୍ତ ହେଇ ନିରବରେ କାମ କରୁଥିବ, ସ୍ଥିର ହେଇ, କିଛି ବ୍ୟସ୍ତ ହେବାର କିଛି ନାହିଁ, ଯଦି କାମ କରୁଥିବ ସେଠି ମା ଏଠି କହୁଛନ୍ତି ପୃଥିବୀ ଯେତେବେଳେ ତିଆରି ହେଇଥିଲା ଏଇଭଳି ହିଁ ତିଆରି ହେଇଥିଲା, ସେତେବେଳେ ବହୁ ଶାନ୍ତ ଭାବରେ ହେଇଥିଲା, କୋଳାହଳ କିଛି ହେଇନି, ନିରବତା ଭିତରେ ହେଇଥିଲା। ତେଣୁ ଯଦି ତୁମେ କିଛି ନୂଆ କିଛି କରିବାକୁ ଚାହୁଁଛ, ତୁମେ ଯଦି କିଛି ଗଢିବାକୁ ଚାହୁଁଥାଅ ମା ଲେଖୁଛନ୍ତି, ତାହେଲେ ଶାନ୍ତି, ନିରବତା ଓ ସ୍ଥିରତା ଭିତରେ ହିଁ ତୁମେ କିଛି କରିପାରିବ। ଧାଁ ଦୌଡ଼ ହେଇକି ଦୌଡ଼ିଲେ ହବ ନାହିଁ, ଏପରି ଭାବିବା ଅଜ୍ଞାନ ଯେ ସକାଳୁ ସଞ୍ଜ ଯାଏ ତୁମେ ଖାଲି ଦୌଡ଼ୁଥିବ ଏବଂ ତୁଚ୍ଛ ଜିନିଷ ଗୁଡାକ ଉପରେ ପଣ୍ଡ ଶ୍ରମ କରି ଚାଲିଥିବ, ଆଉ ଭାବୁଥିବ ଯେ ତଦ୍ୱାରା ତୁମେ ପୃଥିବୀରେ କଣ ଗୋଟେ କରିପକାଉଛ, ଏଗୁଡା ହଉଛି ଅଜ୍ଞାନତା, ମୂର୍ଖ, ଏଇଟା ହଉଛି ମୂର୍ଖାମି। ତେଣୁ ଆମେ ସଚେତନ ରହିବା, ଆମେ ଯେତେବେଳେ କିଛି ପ୍ରତିକ୍ରିୟାଶୀଳ ହେଇ କାମ କରୁଛେ, ଆମେ ଯେତେବେଳେ ତରତର ହେଇ କାମ କରୁଛେ, ଆମେ ଯେତେବେଳେ ଅସ୍ଥିର ହେଇ କାମ କରୁଛେ, ତାହେଲେ ଆମେ ଜାଣିବା ଯେ ପ୍ରକୃତରେ ଆମେ କିଛି କାମ କରୁନାହାନ୍ତି। ଦିବ୍ୟ କର୍ମ ତ ଏଇଟା ନୁହଁ, କର୍ମ ବି ନୁହଁ, କର୍ମ ବି ନୁହଁ। ତେଣୁ ଆମେ ଏଥିପାଇଁ ସତର୍କ ରହିବା, ଆମେ ଏଥିପାଇଁ ସଚେତନ ହେବା, ସେଇଭଳି ଭାବରେ ଆମେ କର୍ମ ସେଇ ଅନୁସାରେ କରିବା। ଆଜି ଏଇ ଆଲୋଚନା ଏଇଠି, ଯଦି କାହାର କିଛି ପ୍ରଶ୍ନ ଥାଏ ପଚାରିପାରନ୍ତି। ଭାଇ ଆପଣ ଯୋଉ କହିଲେ ତଥାକଥିତ ଜ୍ଞାନୀ ଯେଉଁମାନେ ସେମାନେ ଯେତେବେଳେ ତାଙ୍କ କହି କହି ଥକି ଯାଆନ୍ତି, ବଡ ବଡ ଘଟଣା ଘଟେ, ସେଇ ଲାଇନଟା ବୁଝେଇଲା। ହଁ, ତଥାକଥିତ ଜ୍ଞାନୀ ଏଇ ସକାଶେ କୁହାହେଲା, ଯୋଉମାନେ ଜ୍ଞାନ ପ୍ରକୃତରେ ନଲେଜ ଭଗବାନ ସହିତ ଯୁକ୍ତ ହେଲେ, ଭଗବାନଙ୍କ ସହିତ ଯୁକ୍ତ ହେଲେ ସତ୍ୟ ଜ୍ଞାନ ସମ୍ବନ୍ଧେ ସେମାନେ ସଚେତନ ହେଇପାରିବ। ଜଣେ ନ ହେଇକିରି ଏଇ ଯୋଉ ବାହାରୁ ଟିକେ କ'ଣ ଦେଖିଦେଇଛୁ, ଟିକେ କ'ଣ ଜାଣିଦେଇଛୁ, ମନେକର ଯୋଉ ମୁଁ ମୁଁ
PhD କରିଛି, ମୋର ଭାରି ଜ୍ଞାନ ବହୁତ। ମୁଁ ମାଆଙ୍କ ବହି ବହୁତ ପଢିକି ଭାଷଣ ମାରୁଛି, କିନ୍ତୁ ମାଆଙ୍କ ସହିତ ମୋର ସଚେତନ ମାନେ ସଚେତନ ଭାବରେ ମାଆଙ୍କ ଚେତନାରେ ମୁଁ ବଞ୍ଚୁ ନାହିଁ। ତାହେଲେ ଏଇମାନଙ୍କୁ ସବୁ ତଥାକଥିତ ଜ୍ଞାନୀ କୁହାଯାଏ। ତାହେଲେ ସେମାନେ ବହୁତ କଥା କହନ୍ତି, କିନ୍ତୁ ତାଙ୍କ କଥା ଅନୁସାରେ କିଛି ହୁଏ ନାହିଁ। ତା ଏଇ କହିବାର ଅର୍ଥ ହେଉଛି ଏହା ଯେ ସେଇମାନେ ଯେତେବେଳେ ବହୁତ ଗପି ଗପି ବନ୍ଦ ହେଇଯିବେ, ଥକିଯିବେ, ତାମାନେ କ'ଣ ଶାନ୍ତ ନିରବ ଅବସ୍ଥା ଆସିଥିବ, ସେତେବେଳେ ହିଁ ଅନେକ କାମ ହୁଏ। ସାଧାରଣତଃ କେବେ ବି ଏଇ ଯେଉଁ ଗପ ସପ କରି ହୋ ହାଲା ହେଇ ବା ଗଣ୍ଡଗୋଳ ଭିତରେ କେବେ ବଡ଼ ବଡ଼ କାମ ହୁଏ। ନିନ୍ଦା କରିବାର ଫଳ। ଥରେ ରାଜାଙ୍କ ମହଲରେ ବ୍ରାହ୍ମଣ ଭୋଜନ ପାଇଁ ଖୁବ୍ ଜୋରରେ ପ୍ରସ୍ତୁତି ଚାଲିଥିଲା। ଏଥିପାଇଁ ରାଜା ନିଜକୁ ଖୁବ୍ ଭାଗ୍ୟଶାଳୀ ମନେ କରି ବହୁତ ଆନନ୍ଦିତ ହେଉଥିଲେ କି ଆଜି ତାଙ୍କ ମହଲକୁ ବହୁତ ଉଚ୍ଚକୋଟୀର ବ୍ରାହ୍ମଣ ଓ ବୈଷ୍ଣବ ମାନେ ଭୋଜନ ପାଇଁ ଆସୁଛନ୍ତି। ସେପଟେ ରୋଷେୟା ମାନେ ଖୋଲା ଆକାଶ ତଳେ ନାନା ପ୍ରକାର ଭୋଜନ ବନେଇବାରେ ଲାଗିଛନ୍ତି, ଯାହାର ସୁଗନ୍ଧ ସାରା ଯାଜମହଲକୁ ବ୍ୟାପି ଯାଉଥିଲା। ଅଚାନକ ସେହି ମାର୍ଗ ଦେଇ ଆକାଶ ମାର୍ଗରେ ଗୋଟିଏ ଚିଲ ଖୁବ୍ ଦ୍ରୁତ ଗତିରେ ଉଡ଼ି ଯାଉଥିଲା ଏବଂ ତା ପଞ୍ଝାରେ ଗୋଟିଏ ବିଷଧର ସାପ ରହି ପ୍ରାଣ ବିକଳରେ ଛଟପଟ ହେଉଥିଲା। ସେ ଚିଲର ପଞ୍ଝା ଓ ମୁନିଆ ଥଣ୍ଟରୁ ବଞ୍ଚିବା ପାଇଁ ବହୁ ଚେଷ୍ଟା କରୁଥିଲା ଏବଂ ଖୁବ୍ ଜୋରରେ ହୁଙ୍କାର ମଧ୍ୟ ଦେଉଥିଲା। ଏପରି ବାରମ୍ବାର କରିବା ଫଳରେ ତା ପାଟିରୁ ଦୁଇ ବୁନ୍ଦା ଗରଳ ଆସି ତଳେ ବଣା ହେଉଥିବା ଖାଦ୍ୟରେ ଆସି ପଡ଼ିଲା। ଏପରି ସାପର ଗରଳ ଆସି ଖାଦ୍ୟରେ ମିଶିଯିବା କଥା ସେଠାରେ ଉପସ୍ଥିତ ଥିବା ରୋଷେୟାମାନେ କେବେ ହେଲେ ବି ଆଭାସ ନଥିଲା। ଏହାପରେ ଖାଦ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଥିଲା। କିଛି ସମୟ ପରେ ସେହି ଖାଦ୍ୟ ବ୍ରାହ୍ମଣମାନଙ୍କୁ ଭୋଜନ ପାଇଁ ପରଷାଗଲା, କିନ୍ତୁ ସେ ଖାଦ୍ୟ ଏତେ ପରିମାଣରେ ବିଷାକ୍ତ ହୋଇଥିଲା ଯେ ତାକୁ ଖାଉ ଖାଉ ତତ୍କ୍ଷଣାତ୍ ବ୍ରାହ୍ମଣମାନଙ୍କର ମୃତ୍ୟୁ ହୋଇଗଲା। ଏହା ଦେଖି ରାଜା ବ୍ରହ୍ମ ହତ୍ୟାର ପାପ ଲାଗିବ ବୋଲି ଜାଣି ବହୁ ଦୁଃଖ ହୋଇଗଲେ ଏବଂ ଏବେ ଏହାର ନିର୍ଣ୍ଣୟ ତ ଯମରାଜାଙ୍କୁ ନେବାର ଥିଲା କି ଏତେ ଗୁଡ଼ିଏ ବ୍ରାହ୍ମଣ ମାନଙ୍କର ହତ୍ୟାର ଦୋଷ କାହା ଉପରେ ଲଗାଯିବ। କଣ ପ୍ରକୃତିରେ ସେ ଦୋଷ ରାଜାଙ୍କର ଥିଲା ଯେ କି ଭୋଜନ ପାଇଁ କି ବ୍ରାହ୍ମଣ ମାନଙ୍କୁ ନିମନ୍ତ୍ରିତ କରିଥିଲା, ନା ସେଇ ରୋଷେୟା ମାନଙ୍କର ଯେ ଅତି ନିଷ୍ଠାପର ଭାବରେ ବ୍ରାହ୍ମଣ ମାନଙ୍କ ପାଇଁ ଭୋଜନ ପ୍ରସ୍ତୁତ କରିଥିଲେ ଏବଂ ସେମାନଙ୍କୁ ଏଇ ବିଷ ପଡ଼ିବାର କଥା ଜଣା ହିଁ ନଥିଲା? ଏବେ ଯମରାଜ ବିଚାର କଲେ ଯେ ଏଇ ନିରୀହ ବ୍ରାହ୍ମଣ ମାନଙ୍କ ହତ୍ୟାର ଦୋଷ ନା ରାଜାଙ୍କୁ ଯାଉଛି ନା ରୋଷେୟା ମାନଙ୍କୁ, ବାକି ରହିଲେ ଚିଲ ଏବଂ ସେଇ ବିଷଧର ସାପ। ସେହି ଚିଲ ଯେ କି ସାପକୁ ନିଜର ଭୋଜନ ବନାଇବା ପାଇଁ ଏତେ ପରିଶ୍ରମ କରୁଥିଲା, ତେଣୁ ଯମରାଜାଙ୍କ ଦୃଷ୍ଟିରେ ସେ ମଧ୍ୟ ଦୋଷୀ ନୁହେଁ, କାରଣ ସେ ତ ତାର ଭୋଜନର ହିଁ ସନ୍ଧାନ କରୁଥିଲା। ବଳିଲା ସେ ବିଷଧର ସାପ ଯେ କି ଚିଲର ପଞ୍ଝାରେ ବଞ୍ଚିବା ପାଇଁ ପ୍ରାଣ ବିକଳରେ ବାରମ୍ବାର ହୁଙ୍କାର ଦେଉଥିଲା, ଯାହାଫଳରେ ତା ପାଟିରୁ ଦୁଇ ବୁନ୍ଦା ଗରଳ ଆସି ସେଇ ଖାଦ୍ୟରେ ମିଶିଲା ଏବଂ ସେଇ ଖାଦ୍ୟକୁ ଖାଇ ବ୍ରାହ୍ମଣମାନଙ୍କର ମୃତ୍ୟୁ ହୋଇଗଲା। ତେବେ କଣ ଯମରାଜାଙ୍କ ଦୃଷ୍ଟିରେ ସେହି ସାପ ହିଁ ଅସଲ ଦୋଷୀ ଅଟେ? ନା, ଯମରାଜ ତାକୁ ମଧ୍ୟ ଦୋଷୀ ମାନନ୍ତି ନାହିଁ, କାରଣ ତାର ସ୍ୱଭାବ ହିଁ ହୁଙ୍କାର ଦେବା ଏବଂ ସେ ନିଜ ପ୍ରାଣର ରକ୍ଷା ପାଇଁ ଏପରି କରୁଥିଲା ଯାହାକୁ କି ପାପ କର୍ମରେ ଗଣାଯିବ ନାହିଁ। ତେଣୁ ଯମରାଜ ଏହି ବିଷୟରେ କିଛି ନିଷ୍ପତ୍ତି ନେଇପାରିଲେ ନାହିଁ ଏବଂ ଏହି କଥା କିଛି ସମୟ ପାଇଁ ବନ୍ଦ କରିବାକୁ ନିଶ୍ଚୟ କଲେ। ଏପରି କିଛି ଦିନ ବିତିଗଲା। ଥରେ କିଛି ବ୍ରାହ୍ମଣ ରାଜାଙ୍କ ସହ ଭେଟ କରିବା ପାଇଁ ସେହି ରାଜ୍ୟରେ ଆସି ପହଞ୍ଚିଗଲେ। ସେମାନେ ରାଜମହଲର ରାସ୍ତା ପାଉନଥିଲେ, ତେଣୁ ସେମାନେ ଜଣେ ମହିଳାଙ୍କୁ ରାଜମହଲର ରାସ୍ତା ପଚାରିଲେ। ମହିଳା ଜଣଙ୍କ ସେମାନଙ୍କୁ ରାସ୍ତା ତ ବତେଇ ଦେଲେ, କିନ୍ତୁ କହିବାକୁ ଲାଗିଲେ, ଆପଣମାନେ ତ ରାଜାଙ୍କ ସହ ଭେଟ କରିବା ପାଇଁ କ'ଣ ପାଇଁ ଯାଉଛନ୍ତି? ସେ ରାଜା କିଛି ଠିକ୍ ନୁହନ୍ତି। କିଛି ଦିନ ପୂର୍ବରୁ ଆପଣମାନଙ୍କ ଭଳି କିଛି ନିର୍ଦ୍ଦୋଷ ବ୍ରାହ୍ମଣମାନଙ୍କୁ ଖାଦ୍ୟରେ ବିଷ ଦେଇ ମୃତ୍ୟୁଦଣ୍ଡ ଦେଇଦେଲେ। ଏବେ ଏଇ ମହିଳାର ମୁଖରୁ ଏଭଳି କଥା ବାହାରିବାର କ୍ଷଣେ ହିଁ ଯମରାଜ ପୁରା ନିଶ୍ଚୟ କରିଦେଲେ କି ଏତେ ଗୁଡ଼ାଏ ନିର୍ଦ୍ଦୋଷ ବ୍ରାହ୍ମଣମାନଙ୍କ ହତ୍ୟାର ଦୋଷ ଏବେ ଏହି ମହିଳା ଭାଗ୍ୟରେ ଯୋଡ଼ି ଦିଆଯାଉ। ଏବେ ଏପରି ନିଷ୍ପତ୍ତି ଯମରାଜ କ'ଣ ପାଇଁ ନେଲେ? ଏହି ମହିଳାର ତ ସେ ବ୍ରାହ୍ମଣମାନଙ୍କର ମୃତ୍ୟୁ ପଛରେ କୌଣସି ବି ହାତ ନଥିଲା, ତେଣୁ ଏ ମହିଳା ଉପରେ ବ୍ରହ୍ମ ହତ୍ୟାର ଦୋଷ କ'ଣ ପାଇଁ ଲାଗିଲା? ଏହି ପ୍ରଶ୍ନ ମଧ୍ୟ ଯମଦୂତମାନେ ଯମରାଜଙ୍କୁ ପଚାରିଲେ।
ଯମରାଜ କହିଲେ, ଯେବେ କେହି କୌଣସି ପାପର କର୍ମ କରେ ସେ ତା ସ୍ୱାର୍ଥ ସାଧନ ହେବା ପରେ ସେଥିରେ ଖୁସି ହୁଏ, କିନ୍ତୁ ରାଜାର ଏଥିରେ କୌଣସି ବି ସ୍ୱାର୍ଥ ନଥିଲା। ତେଣୁ ସେ ବ୍ରାହ୍ମଣ ମାନଙ୍କ ମୃତ୍ୟୁରେ ଅତ୍ୟନ୍ତ ଦୁଃଖୀ ହେଲେ ନା ଅତ୍ୟନ୍ତ ଦୁଃଖୀ ହେଲେ ନା ସେ ରୋଷେଇଆ ମାନଙ୍କର ଏତେ କିଛି ସ୍ୱାର୍ଥ ଥିଲା, ନା ସାପ ଏବଂ ଚିଲର। ତେଣୁ ଏହି ବ୍ରାହ୍ମଣ ମାନଙ୍କର ହତ୍ୟା ପାଇଁ ଏମାନଙ୍କ ଭିତରୁ କେହି ବି ଦୋଷୀ ନୁହେଁ, ଯେହେତୁ ନିଜର ମନର ଈର୍ଷାବୃତ୍ତି କାରଣରୁ ମହିଳା ଜଣଙ୍କ ସେହି ଅଜଣା ପାପ କର୍ମର ନିନ୍ଦା କଲେ ଏବଂ ସଠିକ ତଥ୍ୟ ନ ଜାଣି ବିନା କାରଣରେ ସେହି ନିର୍ଦ୍ଦୋଷ ରାଜାଙ୍କ ଉପରେ ଦୋଷ ଦେଲେ, ଏପରି କରି ତାଙ୍କୁ ଆନନ୍ଦ ମିଳିଲା। ତେଣୁ ଏହି ଭୟଙ୍କର ବ୍ରହ୍ମ ହତ୍ୟା ଦୋଷ ତାଙ୍କ ଉପରେ ତତ୍କ୍ଷଣାତ୍ ଲାଗିଗଲା। ଆଜି ଆମେ ଏଠି ସାରିବା, ତାହେଲେ ଆଜି ଆମେ ଏଠି ସାରିବା, ସାଇଲେନ୍ସ କରିବା, ମାଙ୍କ ନାମ ଜପ ସହିତ ସାରିବା। ମା ଥ୍ୟାଙ୍କ ୟୁ ଅଲ୍ ଅର୍ ଏଭର।